ଶ୍ରୀଯୁକ୍ତ ସାନ୍ତନ ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ଆଜି ଯେଉଁ ପ୍ରେସ୍ ମିଟ୍ ହୋଇଛି ସେ ପ୍ରେସ୍ ମିଟ୍ରେ କଂଗ୍ରେସ ଯେଉଁ ଖୁଲାସା କରିଛି, ଯେଉଁ ଭିଜୁଆଲ ଆମେ ଦେଖାଉଛୁ ସେ ଭିଜୁଆଲ ଧରିକି ଆପଣ ଆଜି ଖୁଲାସା କରିଛନ୍ତି। ବଡ଼ କଥା ହେଉଛି ଯେ ଏଇ ଭିଡ଼ିଓରୁ ଦିବ୍ୟଶଙ୍କର ମିଶ୍ରଙ୍କର ମମିତା ମେହର ମର୍ଡର କେସ୍ର ଲିଙ୍କକୁ କେମିତି ଏଷ୍ଟାବ୍ଲିଶ କରୁଛି। ଆଜ୍ଞା ଦେଖନ୍ତୁ ଦୁର୍ଗାଶିଷ ବାବୁ, ଆମେ ଗୋଟେ ସମସ୍ତେ ଓଡ଼ିଶାବାସୀ ଏବଂ କଂଗ୍ରେସ ଦଳ ତାର କହୁଥିଲା ଯେ ମନ୍ତ୍ରୀଙ୍କର ମଗା ହେଇଥିଲା ଆର୍ଟିଆଇରେ ତାଙ୍କର ଟୁର୍ ପ୍ରୋଗ୍ରାମ। ଇଏ 11 ତାରିଖ ପର୍ଯ୍ୟନ୍ତ ଟୁର୍ ପ୍ରୋଗ୍ରାମଟି ମିଳିଲା, ଆଉ 11 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ତାଙ୍କର କେଉଁଠି ଥିଲେ ସେଟା ସନ୍ଦେହ ପ୍ରହଳିକା ଭିତରେ ଥିଲା। ସେ କଥା ଯଦି ସ୍ପଷ୍ଟ କଲା ଆଜି କଂଗ୍ରେସ ଦଳ ଯେ ସେ କିଭଳି 11 ତାରିଖରୁ ଗୋବିନ୍ଦକୁ ସାଙ୍ଗରେ ନେଇ ରାୟପୁର ଯାଇଥିଲେ, ତାଙ୍କ ସାଙ୍ଗରେ ଗୋବିନ୍ଦ ଯାଇଥିଲେ କି ନା ଯାଇଥିଲେ ନାହିଁ। ଦ୍ୱିତୀୟ କଥାଟି ସ୍ପଷ୍ଟ କରାଉଛି ସେ କେମିତି ରାୟପୁର ଗଲେ, ପଞ୍ଜାବ ଗଲେ, ଚଣ୍ଡିଗଡ଼ ଗଲେ ଏବଂ ସେଠୁ କେମିତି ପୁଣି ଫେରିଲେ। ମୁଁ ଆପଣ ଖାଲି ସୂଚନା ଦେବାକୁ ଚାହେଁ, ଆପଣଙ୍କ ପାଖରେ ସବୁ ଖବର ଅଛି। 8 ତାରିଖ ଦିନ ଭଉଣୀ ମମିତା ମେହର ନିଖୋଜ ହେଲେ, 9 ତାରିଖ ଦିନ କେ ଗାଁ ପୋଲିସିଂ ତା ପରିବାର ଲୋକ ଗଲେ, ଏଫଆଇଆର ନେଲେ ନାହିଁ। 9 ରୁ 11 ତାରିଖ ଦିନ ଗୋବିନ୍ଦ ସାହୁ ତାଙ୍କ ପରିବାର ସାଙ୍ଗରେ ସମ୍ପର୍କ ରହିଲେ, ଟେଲିଫୋନ୍ରେ କହିଲେ, ମନ୍ତ୍ରୀଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ମନ୍ତ୍ରୀଙ୍କ ପିଏ ସାଙ୍ଗରେ କହିଛି ମମିତା ମିଳିବ, ତାଙ୍କର ଏଫଆଇଆର ଲେଖିଲେ ଏବଂ 11 ତାରିଖ ଜାଗା ଭବାନୀପାଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଥିଲେ। 11 ତାରିଖ ପରଠୁ ମନ୍ତ୍ରୀଙ୍କର ଦେଖା ମିଳିଲାନି, ଆବସ୍କଣ୍ଡେଡ୍ ମିଳିଲା। 13 ତାରିଖ ଦିନ ସିନ୍ଧେକେଲା ଥାନା ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ତାଙ୍କ ପରିବାର ଲୋକ ଏଫଆଇଆର କଲେ ଏବଂ ଯେତେବେଳେ ସ୍ପର୍ଶକତାର ବିଷୟ ସାରା ରାଜ୍ୟ ବିଧାନସଭାଠୁ ଆରମ୍ଭ କରି କଂଗ୍ରେସ ଦଳଠୁ ତମାମ ବିରୋଧୀ ଦଳ ସାରା ରାଜ୍ୟ ଯେତେବେଳେ ଏହାକୁ ଇସ୍ୟୁ ବନେଇଲା, ସେତେବେଳେ ମନ୍ତ୍ରୀଙ୍କର ଭୟ ପଶିଲା ବୋଲି ଆଶା କରାଯାଇପାରେ। ଭୟ ପଶିଲା ଭଳି ସେ ଗୋବିନ୍ଦକୁ ଛାଡ଼ିଦେଲେ ତାଙ୍କ ପାଖରୁ ରାୟପୁରରେ ଯେଉଁ ରଖିଥିଲେ, ଏବଂ ସେଥିରେ 14 ତାରିଖ ଦିନ ଗୋବିନ୍ଦ ଭେହିକିଲ୍କୁ ତାଙ୍କୁ ଆରେଷ୍ଟ କରାହେଉଛି। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆରେଷ୍ଟ କରାହେଉଛି ତାକୁ ପୁଣି 14 ତାରିଖରୁ 17 ତାରିଖ ତାକୁ ରଖାହେଲା ଟିଟଲାଗଡ଼ ପୋଲିସ ବ୍ୟାରେକରେ, ଯେଉଁଠି ପୋଲିସ ତା କଷ୍ଟଡ଼ିରେ ରଖିବା କଥା। ଜୈଁପ ଭଳିଆ ନେଲେ 15 ତାରିଖରେ ମିନିଷ୍ଟର ଅଫ୍ ଷ୍ଟେଟ୍ ରାୟପୁରରୁ, ବର୍ତ୍ତମାନ ଦିବ୍ୟଶଙ୍କର ମିଶ୍ର ରାୟପୁରରୁ ଫ୍ଲାଇଟ୍ ନେଇକି ଯାଉଛନ୍ତି ଦିଲ୍ଲୀ ଭାୟା ଦିଲ୍ଲୀ ହେଇକି ଚଣ୍ଡିଗଡ଼, ଏବଂ 17 ତାରିଖ ଦିନ ଗୋବିନ୍ଦ ସାହୁ ବ୍ୟାରେକରୁ ଡେଇଁ ପଡ଼ୁଛନ୍ତି, ଲାଇନ୍ କଟିଯାଉଛି, 8 ଫୁଟର ତାଙ୍କ ଗୋଡ଼ ଖରାପ, 8 ଫୁଟର ପାଚେରୀ ଡେଇଁକି ଯାଉଛନ୍ତି ପୋଲିସ ବ୍ୟାରେକରୁ। 18 ତାରିଖ ଦିନ ମନ୍ତ୍ରୀ ଫେରୁଛନ୍ତି, ଯାହା ଆଜି ଆମେ ଦେଖେଇଛୁ, ଏୟାରପୋର୍ଟର ଚିତ୍ର ବି ଆପଣ ଦେଖୁଥିବେ, ଆପଣଙ୍କ ପାଖରେ ତ ଭିଜୁଆଲ ଅଛି, ଏ ଫଟୋରେ ବି ଦେଖୁଛନ୍ତି ସେ କେମିତି ଗୋଟେ ବ୍ୟାଗ୍ ପକାଇକି ଯାଉଛନ୍ତି ମନ୍ତ୍ରୀ। ତାପରେ 19 ତାରିଖ ଦିନ ଆଖୁବାଡ଼ରୁ ଗୋବିନ୍ଦ ମିଳୁଛନ୍ତି। ଇଏ କେଉଁଠି ନା କେଉଁଠି ମନ୍ତ୍ରୀ ଏବଂ ଗୋବିନ୍ଦ ସାହୁ ସାଙ୍ଗରେ ଥିଲେନି ତ, ଏବଂ ତାଙ୍କ ସାଙ୍ଗରେ ସେ ରଖିକି ତାଙ୍କୁ ରାୟପୁର ଯାଇଥିଲେ କି ନାହିଁ। ମନ୍ତ୍ରୀଙ୍କର CDR କଲ୍ 8 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଚେକ୍ ହେବା ପାଇଁ ଆମେ ଚାହୁଁଛୁ, ଏବଂ ମନ୍ତ୍ରୀ ଏ ଯେଉଁ ଘଟଣାଟି ଚାଲିଲା ଓଡ଼ିଶା ଭିତରେ ରହିଲେ କାଳେ ତାଙ୍କର ପୋଲିସ ଚପେଇବା ପାଇଁ ଏଭିଡେନ୍ସକୁ ନଷ୍ଟ କରିପାରିବେ ନକରେ, ତେଣୁ ସେ ଚାଲିଗଲେ ରାୟପୁର, ରାୟପୁରରୁ ପଞ୍ଜାବରେ ସୁଦୂର ବସି ତାଙ୍କ ପୋଲିସକୁ ଲଗେଇ, ସେ ଯେହେତୁ ଗୃହ ବିଭାଗର ମୁଖ୍ୟ, ତାଙ୍କ ପୋଲିସକୁ ଲଗେଇ ଏ କେସ୍ଟିକୁ ସମ୍ପୂର୍ଣ୍ଣ ଚାପିବା ପାଇଁ ସଫଳ ହେଲା ପରେ 18ରେ ଆସିଲେ, ଏବଂ ସଂଯୋଗ କି ପ୍ରୟୋଗ ଇଏ ମିଳୁଛନ୍ତି ଆଖୁବାରିରୁ। ଏସବୁ ଘଟଣା ଗୁଡ଼ିକୁ କରିଲା ପରେ ଇଏ ହେଉଛନ୍ତି ହତ୍ୟାକାରୀର ଷଡ଼ଯନ୍ତ୍ର ବୋଲି ସ୍ମରଣ ହେଉଛି। ଆମେ ଆଜି ଓଡ଼ିଶାବାସୀ ଆଜ୍ଞା ଲଜ୍ଜିତ ଏବଂ ଦୁଃଖିତ। ଲଜ୍ଜିତ ହେଲେ ବ୍ୟବସ୍ଥା ନା ଦେବାରେ ବିଫଳ, ଯେଉଁ ପୂର୍ବପୁରୁଷ ଆମର ବ୍ୟବସ୍ଥାଟି କରିଥିଲେ ତାଙ୍କ ପ୍ରତି ଅସମ୍ମାନ ହେଲା, ଅମାନୀୟ ହତ୍ୟା କାଟିବା ପୋଡ଼ିବା ଗାତ ଖୋଳିବା ଏବଂ ଜେସିବି ଦ୍ୱାରା ପୋତିବା, ଅମଣିଷକୁ ସୁରକ୍ଷା, ଅର୍ଥ ସମାଜକୁ ବିପତ୍ତି। ଓକେ, ଇଏ ଲିଙ୍କ ଏଷ୍ଟାବ୍ଲିଶ ହେଉଛି ଏବଂ ତଦନ୍ତକୁ ଏସବୁକୁ କାହିଁକି ନିଆଯାଉନି, ଇଏ ବଡ଼ ପ୍ରଶ୍ନ। ଯାହା କହୁଥିଲେ ଶ୍ରୀ ସାନ୍ତନୁ ସାହୁ ଯାହା କହୁଥିଲେ।